आज आमे देखकर परिवर्तन एहा सम्बन्धीय उदाहरण तथा भ्रान्त धारणा तुम जीवन मेट्रिक प्रणाली अर्थात मेट्रिक सिस्टम र व्यवहार अनेक स्थान देखिथिब्यो पेन्सल आठ सेन्टिमिटर लम्ब इन्जेक्सन औषध र पाँच मिलिग्राम मत्रा डबारे मिठा पाँचश ग्राम इत्यादि ଅନେକ ସ୍ଥିତିରେ ଆମକୁ ଏକକର ପରିବର୍ତ୍ତନର ଆବଶ୍ୟକତା ପଡ଼ିଥାଏ ଏଥିପାଇଁ ସାରଣୀରେ ପ୍ରଦାନ କରାଯାଇଥିବା ଦୂରତା ଅର୍ଥାତ୍ ଡିଷ୍ଟାନ୍ସ ଓଜନ ଅର୍ଥାତ୍ ୱେଟ୍ ଏବଂ ଆୟତନ ଅର୍ଥାତ୍ ଭଲ୍ୟୁମ୍ର ଏକକ ଅର୍ଥାତ୍ ୟୁନିଟ୍ସର ପରିବର୍ତ୍ତନ ଜଣାଥିବା ଆବଶ୍ୟକ ଭିଡ଼ିଓକୁ ଅଟକାଇ ତୁମେ ଏହି ପରିବର୍ତ୍ତନକୁ ବୁଝିପାରିବ ଆସ ଏହା ସମ୍ବନ୍ଧୀୟ କିଛି ଉଦାହରଣ ଦେଖିବା ରୋହନ ଦୁଇଟି ରେଖାଖଣ୍ଡର ମାପ କରିଛି ଗୋଟିଏର ଲମ୍ବ ତିରିଶ ସେଣ୍ଟିମିଟର ଓ ଅନ୍ୟଟି ପାଞ୍ଚଶହ ମିଲିମିଟର ଅଟେ ଏହାର ସମୁଦାୟ ଲମ୍ବ କେତେ ହେବ ଯେପରି ତମେ ଦେଖିପାରୁଛ ଦିଆଯାଇଥିବା ପ୍ରଶ୍ନରେ ଦୁଇଟି ରେଖାଖଣ୍ଡର ଏକକ ଅର୍ଥାତ୍ ୟୁନିଟ୍ସ ଭିନ୍ନ ଅଟେ ସମୁଦାୟ ଲମ୍ବ ଜାଣିବା ପାଇଁ ଏହି ଏକକଗୁଡ଼ିକୁ ସମାନ କରିବା ଆବଶ୍ୟକ ଏକ ସେଣ୍ଟିମିଟର ହେଉଛି ଦଶ ମିଲିମିଟର ତିରିଶ ସେଣ୍ଟିମିଟର ହେଉଛି ତିରିଶ ଗୁଣନ ଦଶ ମିଲିମିଟର ଅର୍ଥାତ୍ ତିନିଶହ ମିଲିମିଟର ଏକକ ସମାନ ହେବା ପରେ ଏବେ ଆମେ ଉଭୟ ରେଖାଖଣ୍ଡର ମାପକୁ ମିଶାଇ ପାରିବା ଏହାଦ୍ୱାରା ଆମକୁ ରେଖାଖଣ୍ଡ ଦ୍ୱାରା ସମୁଦାୟ ଲମ୍ବ ପ୍ରାପ୍ତ ହେବ ଆଠଶହ ମିଲିମିଟର ଏହାକୁ ଯଦି ଆମକୁ ସେଣ୍ଟିମିଟରରେ ପରିବର୍ତ୍ତନ କରିବାକୁ ହୁଏ ତେବେ କ'ଣ କରିବା ଦଶ ମିଲିମିଟର ସମାନ ଏକ ସେଣ୍ଟିମିଟର ହୋଇଥାଏ ଏଥିପାଇଁ ଆଠଶହ ମିଲିମିଟର ହେଉଛି ଆଠଶହ ହରଣ ଦଶ ସେଣ୍ଟିମିଟର ଅର୍ଥାତ୍ ଅଶୀ ସେଣ୍ଟିମିଟର ଏହିପରି ସବୁବେଳେ ଛୋଟ ଏକକର ପରିବର୍ତ୍ତନ କରିବା ସମୟରେ ଗୁଣନ ଓ ବଡ଼ ଏକକର ପରିବର୍ତ୍ତନ କରିବା ସମୟରେ ହରଣ କରାଯାଇଥାଏ ପରବର୍ତ୍ତୀ ଉଦାହରଣ ଯଦି ଦୁଇ କିଲୋଗ୍ରାମ୍ ଦୁଇଶହ ପଚାଶ ଗ୍ରାମ ଔଷଧରୁ ପାଞ୍ଚ ମିଲିଗ୍ରାମ୍ ବଟିକା କରିବାକୁ ହୁଏ तपाई बटिक एठ आमकु एककको समान औषधर मत्रा दुई किलो दुईश पचास ग्राम अटे एक किलो समान एक हजार ग्राम यहीपरि दुई किलो दुई हजार ग्राम यहाँ दुईश पचास ग्राम सहित मिसैले दुई हजार दुईश पचास ग्राम प्राप्त हे एक समान नै एठ ग्रामको যেহেতু এক গ্রাম হে হাজার মিলিগ্রাম তেণু দুই হাজার দুইশ পচাশ গ্রাম হব দুশ পচাশ গুণন এক হাজার মিলিগ্রাম অর্থাৎ বাইশ লক্ষ পচাশ হাজার মিলিগ্রাম এই মাত্রার পাঁচ মিলিগ্রাম রোটিয়ে এভি বটিকা প্রস্তুত করি তেণু বটিকার সংখ্যা এখন হরণ করে প্রাপ্ত করি হেব। তেণু বটিকার সংখ্যা প্রাপ্ত হব চার পচা হাজার এবে আস ଗୋଟିଏ ମିଥ୍ୟା ଧାରଣା ବିଷୟରେ ଜାଣିବା ଗୋଟିଏ ଟାଙ୍କିରେ ଦୁଇ ହଜାର ଲିଟର ପାଣି ଅଛି ଦୁଇ ହଜାର ଲିଟର ପାଣିକୁ ମିଲିଲିଟରରେ କିପରି ବ୍ୟକ୍ତ କରିବା ଅନେକ ସମୟରେ ଏହି ଭୁଲ ଧାରଣା ରହିଥାଏ ଯେ ଛୋଟ ଏକକକୁ ପରିବର୍ତ୍ତନ କରିବା ସମୟରେ ହରଣ ଓ ବଡ଼ ଏକକକୁ ପରିବର୍ତ୍ତନ କରିବା ସମୟରେ ଗୁଣନ କରାଯାଇଥାଏ ଏପରି ଭାବରେ ଅପସନ୍ ଏଇ କି ଭୁଲ ଉତ୍ତର ଅଟେ ଏହିପରି ଅନେକ ଥର ଏକକକୁ ଅଣଦେଖା କରାଯାଇଥାଏ ବା ଏଥିରେ କିଛି ଭୁଲ ହୋଇଯାଇଥାଏ ସଠିକ୍ ପ୍ରଣାଳୀଟି ହେଉଛି ଛୋଟ ଏକକକୁ ପରିବର୍ତ୍ତନ କରିବା ସମୟରେ ଗୁଣନ ଓ ବଡ଼ ଏକକକୁ ପରିବର୍ତ୍ତନ କରିବା ସମୟରେ ହରଣ କରାଯାଇଥାଏ ଏହାଦ୍ୱାରା ସଠିକ୍ ଉତ୍ତର ପ୍ରାପ୍ତ ହେବ ଅପସନ୍ ଦୁଇ ତେଣୁ ଆଜି ଆମେ ଜାଣିଲେ ଏକକର ପରିବର୍ତ୍ତନ ଏହା ସମ୍ବନ୍ଧୀୟ ଉଦାହରଣ ତଥା ମିଥ୍ୟା ଧାରଣା